ଏଇ ଦେଖ ଆମ ବାଲି ବସିକା ଯାତ୍ରା ଆପଣ ମାନଙ୍କୁ ଦେଖାଉଛି ମୁଁ ଆଜି କେତେ ବେପାରୀ ଆମେ ବୁଲି ବୁଲି ଦେଖୁଛୁ ଆମ ସ୍କୁଟିରେ ଦେଖ ସବୁ ଦେଖ ଦେଖ କେତେ ଲୋକ ଲୋକ ପ୍ରବଳ 50,000ରୁ ଅଧିକ ଲୋକ ବାଲି ବସିରେ ଆଜି ସମାଗମ ହେଇଛି ଦେଖ 50,000 ଯାତ୍ରାରେ ମିନିମମ୍ 50,000ରୁ ଅଧିକ ଲୋକଙ୍କ ସମାଗମ ଚାଲିଛି ଆଜି ଦେଖ ପୁରା ସରୁନି ସରିବନି ଆଜି ଏବଂ ଏ କ୍ଲାସ୍ ଏଇପଟେ ବି ଦେଖେ ପୁରା ଏ କ୍ଲାସ୍ ରାଜବାଟି ଏଇ ଦେଖ ସେଲ୍ଫି ଷ୍ଟାଣ୍ଡ ଆମର ଆଇ ଲଭ୍ ବାଲି ପଶି ମୋ ଗାଁ ସେପଟୁ ପୁରା ଖୋ ଗାଁ ଦେଖ କେତେ ଭିଡ଼ ଦେଖନ୍ତୁ এই দেখন্তু ভিড নিশ্চিত ভাবে পুরা হাই এই দেখন্তু চালিছি ভিড কহিলে ন সরে ভিড আম গাঁ হচ্ছে ভিড ভিড অলগা প্রকার ভিড দেখন্তু গাঁরে ভিড প্রবল আমার লোক বাকଙ୍କ ভিড প্রবল চালিছি নিশ্চিত ভাবে Exclusive.